ମୋ ମିତ୍ରଙ୍କ ପାଶ କିନ୍ତୁ ଏ ପର୍ଯ୍ୟନ୍ତ ଫେରିଲା ନାହିଁ। କିଛି ଗୋଟେ ଅଘଟଣ ଘଟିଲା ବୋଧେ। ସେହି କ୍ଷଣି ଯାଏ ମୁଁ ହିଁ ଲକ୍ଷ୍ମଣର ପାଶ। ଆହା ଲକ୍ଷ୍ମଣର ପାଶ। ଲକ୍ଷ୍ମଣ ମିତ୍ରଙ୍କର ସବୁ କୁଶଳ ଲକ୍ଷ୍ମଣ। ଏଇ ଦେଖ ଭାଇ ଆଦରୁ ଆସନ୍ତି ତୁମର ମୈତ୍ର ସୈନ୍ୟ ସାମନ୍ତଙ୍କ ସାଙ୍ଗରେ ଆସନ୍ତି ଆମର ନିକଟ। ଦେଖ ଭାଇ ସବୁ କୁଶଳ ମିତ୍ର। କିଛି ଦିନ ସେଥିପାଇଁ କ୍ଷମା କରିଦେବ। ସେଥିପାଇଁ କ୍ଷମା କରିଦେବ। ପୂର୍ବ ପଶ୍ଚିମ ଉତ୍ତରକୁ ସୈନ୍ୟ ଦେଇଛି ପଠାଇ ଆଉ ରହିଛି ଦକ୍ଷିଣ ଦିଗକୁ। ଦକ୍ଷିଣ ଦିଗକୁ ବଳ ପଠାଇବି। ବଳ ପଠାଇବି।
বাঁকা পাখি যারে রাজু পাখি কহিলা বাঁকা পাখি যারে রাজু পাখি কুকুটা সেই পারা কারা মিত্রা বারা দক্ষিণে আছি সীতামরা অষ্টসেনা পাঠা সীতা সামনে জানা অষ্টসেনা পাঠা সীতা সামনে জানা নহিলে বিরাজ পাশানা হে মিত্রা বারা দক্ষিণে দক্ষিণে আছি সীতামরা প্রভু মুই হଉଛି ପବନ ବନ୍ଦନ ନାମ ମୋର ପ୍ରିୟ ହନୁମାନ ଆପଣଙ୍କ ଆଜ୍ଞା ନେଲେ ଚାଲିଯିବେ ଏହି ଦକ୍ଷିଣ ଦିଗକୁ ହଁ ହଁ ଚାଲିଯିବେ ଏହି ଦକ୍ଷିଣ ଦିଗକୁ ବାତାନନ୍ଦନ ବାତାନନ୍ଦନ ଦେନ ଦେନ ମୋରା ବଚନ भेटिले तुम्हें सीता भेटिले
ଶୀଘ୍ର ଚଳିବା ହୋଇ ଦକ୍ଷିଣ ଦିଗକୁ ଶ୍ରୀରାମଙ୍କ ପଦରେ ପରିଲେ ମସ୍ତାର ଆକାଶ ମାର୍ଗରେ ମାରୁତି ଫେରିବା ପର୍ଯ୍ୟନ୍ତ ଏହି ମାଲ୍ୟବନ୍ତ ଗିରିରେ କରିବା ଅପେକ୍ଷା କରିବା ଅପେକ୍ଷା